ବିଜେପି ସାଂସଦମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ବିଜେପି ସାଂସଦମାନେ ଲୋକଙ୍କ ଭାବାବେଗ ସହିତ ଖେଳୁଛନ୍ତି। ମୁଣ୍ଡ ଉପରେ ଛାତଟିଏ ଯେଉଁ ଜନସାଧାରଣମାନେ ତାଙ୍କୁ ନିର୍ବାଚିତ କରି ଦିଲ୍ଲୀ ପଠାଇଲେ, ଗୃହ ନିର୍ମାଣରେ କେନ୍ଦ୍ର ରାଜ୍ୟକୁ ଜାତୀୟ ସ୍ତରରେ ପୁରସ୍କୃତ କରିଛନ୍ତି। ଆମେ ବେଷ୍ଟ ପରଫର୍ମର ହୋଇ ମଧ୍ୟ ମିନିମମ 15 ଲକ୍ଷ ଘର ଆମର ଆବଶ୍ୟକ, କିନ୍ତୁ ବିଜେପି ସାଂସଦ ମାତ୍ର 8 ଲକ୍ଷ ଘର ଓଡ଼ିଶାକୁ ଆସିଛି। ସେମାନେ ବାରମ୍ବାର କହିଛନ୍ତି ଗାଇଡ୍ଲାଇନ୍ ଠିକ୍ ନାହିଁ, ତାହେଲେ କେନ୍ଦ୍ର ସରକାରଙ୍କୁ କହି ଗାଇଡ୍ଲାଇନ୍ ଠିକ୍ କରନ୍ତୁ, କାରଣ ଏ ଗାଇଡ୍ଲାଇନ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ। ବିଜେପି ଏକ ଠିକ୍ ଲିଷ୍ଟ ଦେଉ, ବିଜେପି ଡାହାଣି ହୋଇ ଲାଗୁଛି, ଗୁଣିଆ ହୋଇ ଛଡ଼ାଉଛନ୍ତି। ପ୍ରଥମ ଥର ପାଇଁ ଆମେ ଦେଖିବା ପାଇଁ ପାଇଲୁ ଯେ ଯେଉଁ ଜନସାଧାରଣ ତାଙ୍କର ଜନପ୍ରତିନିଧିକୁ ନିଜର ଗୁରୁତ୍ୱପୂର୍ଣ୍ଣ ଗୋଟେ ଗୋଟେ ଭୋଟ ଦେଇ ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠାଇଲେ, ଭାରତୀୟ ଜନତା ପାର୍ଟିର ମାନ୍ୟବର ଏମ୍ପିମାନଙ୍କୁ, ଆଜି ସେହି ସାଂସଦମାନେ ହିଁ ସେହି ଜନସାଧାରଣଙ୍କର ଭାବାବେଗ ଏବଂ ଇମୋସନ ସହିତ ଖେଳୁଛନ୍ତି। ବିଜେପିର ମାନ୍ୟବର ଏମ୍ପିମାନେ 2019 ଠାରୁ 2022 ମସିହା ପର୍ଯ୍ୟନ୍ତ ଶତ ଚେଷ୍ଟା କଲେ, ଷଡ଼ଯନ୍ତ୍ର କଲେ ଏବଂ ଆମର ଯେଉଁ ନ୍ୟାଯ୍ୟ ହିତାଧିକାରୀମାନେ ଅଛନ୍ତି ତାଙ୍କର ଯେଉଁ ଦାବିଟି ରହିଛି ତାକୁ କେମିତି ସେଠି ଚେକ୍ କରିବେ, ସେହି ଷଡ଼ଯନ୍ତ୍ର ସେମାନେ କଲେ ଦୀର୍ଘ ଏତେ ବର୍ଷ ଧରିକି। ଏବଂ ଆମର ଓଡ଼ିଶାର ଯେଉଁ ପିଏମ୍ଏୱାଇରେ ଘର ପାଇବାର ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସେହିମାନେ ତାଙ୍କର ହକ୍ରୁ ବଞ୍ଚିତ ହେଲେ। ମୁଣ୍ଡ ଉପରେ ଗୋଟିଏ ଛାତ, ଏଇଟା ହେଉଛି ପ୍ରତ୍ୟେକ ମଣିଷର ଗୋଟିଏ ଆବଶ୍ୟକତା ଏବଂ ତା ସହିତ ପ୍ରତ୍ୟେକ ମଣିଷଙ୍କର ଭାବାବେଗ ଏବଂ ଇମୋସନ ମଧ୍ୟ ଏହା ସହିତ ଯୋଡ଼ି ହୋଇକି ରହିଥାଏ। ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ଘର ପାଇଁ ସମସ୍ତଙ୍କର ଆବଶ୍ୟକତା ରହିଛି ଏବଂ କୋଉଠି ନା କୋଉଠି ଇମୋସନାଲି ସମସ୍ତେ ନିଜ ଘର ସହିତ, ନିଜ ଭିଟାମାଟି ସହିତ ଇମୋସନାଲି ଆଟାଚ୍ ହୋଇଥାନ୍ତି। କିନ୍ତୁ ଯେଉଁ ଜନସାଧାରଣ ତାଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନଙ୍କୁ ଦିଲ୍ଲୀ ଦରବାରକୁ ପଠାଇଲେ, ଆଜି ସେହି ଜନସାଧାରଣଙ୍କର ଇମୋସନ ସହିତ ସେମାନେ ଖେଳିଲେ ଏବଂ ତାଙ୍କୁ ବୋଧେ ଏଭଳି ଗୋଟିଏ ରିଟର୍ନ ଗିଫ୍ଟ ଦେଲେ ଯେଉଁଥିରେ କି ସେମାନେ ଭାବିବା ପାଇଁ ମଜବୁର ହେଲେ ଯେ ବୋଧହୁଏ ସେମାନେ ଏହି ସାଂସଦମାନଙ୍କୁ ନିର୍ବାଚିତ କରି ଦିଲ୍ଲୀକୁ ଯେଉଁ ପଠାଇଲେ ସେଇଟା ତାଙ୍କର ବୋଧେ ଭୁଲ ହୋଇଗଲା। ଗୃହ ନିର୍ମାଣରେ ଆପଣ ଜାଣିଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନେକ ଥର ଆମ ରାଜ୍ୟ ସରକାରକୁ ବେଷ୍ଟ ପରଫର୍ମର ଆୱାର୍ଡ ଦେଇଛି। ଠିକ୍ ସମୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେବାରେ ଓଡ଼ିଶା ରାଜ୍ୟ ସରକାରଙ୍କର ପରଫର୍ମାନ୍ସ ଏତେ ବଢ଼ିଆ ଥିଲା, ସେଇଥିପାଇଁ କେନ୍ଦ୍ର ସରକାର ଆମକୁ ଏଇଥିପାଇଁ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆମେ ବେଷ୍ଟ ପରଫର୍ମର ହୋଇକରି ମଧ୍ୟ ଆମର ଯାହା ଡିମାଣ୍ଡ ଥିଲା ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରିଲେ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍ତି ଆମର ମିନିମମ ରିକ୍ୱାୟାରମେଣ୍ଟ ହେଉଛି 15 ଲକ୍ଷ ଘର, କିନ୍ତୁ ଏଗେନ୍ଷ୍ଟ ଷଡ଼ଯନ୍ତ୍ର କରି ଭାରତୀୟ ଜନତା ପାର୍ଟିର ଏମ୍ପିମାନେ ସେଇଠୁ ସାଙ୍କସନ କରାଇଛନ୍ତି ବୋଲି କହି, କୁମ୍ଭୀର କାନ୍ଦଣା କାନ୍ଦି ଏବଂ ଲୋକଙ୍କ ପାଇଁ ଆମ ମନ କାନ୍ଦୁଛି ବୋଲି କହି ମୋଟେ 8 ଲକ୍ଷ ଘର ବର୍ତ୍ତମାନ ଆମ ଓଡ଼ିଶାକୁ ଆସିଛି। ମୋତେ ତ ଲାଗୁଛି କେଉଁଠି ନା କେଉଁଠି ସେମାନେ ଡାହାଣି ହୋଇ ଲାଗିଯାଉଛନ୍ତି ଏବଂ ଗୁଣିଆ ହୋଇ ଝାଡ଼ି ଦେଉଛନ୍ତି, ମାନେ ଲୋକଙ୍କୁ ଏପଟେ କନ୍ଦଉଛନ୍ତି ଏବଂ ସେପଟେ ଡ୍ରାମା କରୁଛନ୍ତି ଯେ ଲୋକଙ୍କ ଆଖିରେ ଯେଉଁ ଲୁହ ଆସିଛି ଆମେ ବି ସେଥିରେ ଦୁଃଖିତ। ଆଜ୍ଞା, ଯଦି ଆପଣ ପ୍ରକୃତରେ ଦୁଃଖିତ ହୋଇଥାନ୍ତେ ତାହେଲେ 2019 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ? ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ ଯେ ପିଏମ୍ଏୱାଇର ଯାହା ବି ଗାଇଡ୍ଲାଇନ୍ ରହିଛି, ଯେଉଁ ହିତାଧିକାରୀ ଚୟନ ପ୍ରକ୍ରିୟା ରହିଛି, ସେଇଟା କମ୍ପ୍ଲିଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିସାଇଡ୍ କରାଯାଇଥାଏ। ଏବଂ ଆପଣ ଜାଣିଛନ୍ତି କେନ୍ଦ୍ରରେ କେଉଁ ସରକାର ଅଛନ୍ତି। ଯଦି ଆଜି ବିଜେପିର ଓଡ଼ିଶା ଶାଖାର ବନ୍ଧୁମାନେ କହୁଛନ୍ତି ଯେ ଏଇ ଗାଇଡ୍ଲାଇନ୍ ଠିକ୍ ନୁହଁ, ଚୟନ ପ୍ରକ୍ରିୟା ଠିକ୍ ନୁହଁ, ତାହେଲେ ଆମେ ତ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଯାଆନ୍ତୁ, ଯେହେତୁ ଆପଣଙ୍କର ଦଳର ସରକାର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତେଣୁକରି ଆପଣ କେନ୍ଦ୍ରକୁ ଯାଆନ୍ତୁ, ସେଠି କୁହନ୍ତୁ ଯେ ନାଇଁ ଏଇ ଗାଇଡ୍ଲାଇନ୍କୁ ଚେଞ୍ଜ କରନ୍ତୁ, ଅଥବା ଯେଉଁ ଗାଇଡ୍ଲାଇନ୍ ଅନୁସାରେ କୁହାଯାଇଛି ଯେ ପଲ୍ଲୀସଭା କରାଯାଇ, ଗ୍ରାମସଭା କରାଯାଇ ହିତାଧିକାରୀଙ୍କୁ ଚୟନ କରାଯିବ, ଆପଣମାନେ ଯାଆନ୍ତୁ, ଆପଣଙ୍କର କ୍ୟାଡର ତ ଥିବେ, ସେମାନେ ଯାଆନ୍ତୁ ପଲ୍ଲୀସଭା ଗ୍ରାମସଭା ଆଟେଣ୍ଡ କରନ୍ତୁ ଏବଂ ଏହି ଗାଇଡ୍ଲାଇନ୍ ଅନୁସାରେ ଗୋଟିଏ ଅବଜେକ୍ସନ୍ ପିରିୟଡ୍ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଯଦି କୌଣସି ହିତାଧିକାରୀଙ୍କୁ କିଛି ଅବଜେକ୍ସନ୍ କରିବାର ଥାଏ
ତାହେଲେ ସେହି ଅବଜେକ୍ସନ୍ ପିରିୟଡ଼ରେ ସେମାନେ ଆପ୍ଲାଏ କରିପାରିବେ ଏବଂ ଆମର ରାଜ୍ୟ ସରକାର ଯଦି କୌଣସି ହିତାଧିକାରୀ ଅବଜେକ୍ସନ୍ କରୁଛନ୍ତି ତାହେଲେ ତାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି ଏବଂ ସେ ଉପରେ ମଧ୍ୟ ଡିସିଜନ୍ ନେଉଛନ୍ତି। ତେବେ ମୋର କହିବା କଥା ଅଛି ବିଜେପିର ଓଡ଼ିଶା ଶାଖାର ଯେଉଁ ବନ୍ଧୁମାନେ ରହିଛନ୍ତି ସେମାନେ ଗୋଟେ ଲିଷ୍ଟ ପ୍ରିପେୟାର କରିକି ଆମକୁ ଦେଉନାହାନ୍ତି, କହୁନାହାନ୍ତି ଯେ ନାହିଁ ଆଜ୍ଞା ଆପଣ ଯେଉଁ ଲିଷ୍ଟ ଦେଇଛନ୍ତି ବା ସରକାର ଯେଉଁ ଲିଷ୍ଟ ଦେଇଛନ୍ତି ସେଇଟା ଭୁଲ ଲିଷ୍ଟ, ଆମ ପାଖରେ ଗୋଟେ ଜେନୁଇନ୍ ଲିଷ୍ଟ ଅଛି, ଆମେ ତ ଚାହୁଁଛୁ ସେ ଲିଷ୍ଟ ଦେଖିବା ପାଇଁ। ସେ ଲିଷ୍ଟ କାହିଁ ନା କେବଳ କୁମ୍ଭୀର କାନ୍ଦଣା ଏବଂ ମୁଁ ଯାହା କହିଲି ଯେ ସେମାନେ ଡାହାଣୀ ହେଇ ଲାଗୁଛନ୍ତି ଏବଂ ଗୁଣିଆ ହେଇ ଝାଡୁଛନ୍ତି। ତେବେ ଗତ 4 ବର୍ଷ ଧରି ଷଡ଼ଯନ୍ତ୍ର କରି ଓଡ଼ିଶା ବିରୋଧରେ ଯାଇ ଆବାସ ଯୋଜନାକୁ ଅଟକାଇ ଦେଲେ, ଏହା ଓଡ଼ିଶା ରାଜନୀତିର କଳା ଅଧ୍ୟାୟ। ଏମିତି କରି ସେମାନେ ମାଇଲେଜ ନେବାକୁ ଚାହୁଁଛନ୍ତି। ଏ ଷଡ଼ଯନ୍ତ୍ର କେବଳ 15 ଲକ୍ଷ ଘର ଅଟକାଇବା ପ୍ରସଙ୍ଗ ନୁହେଁ, ଏହି ଯୋଜନା କିଭଳି ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ଆମେ ଜାଣିଛୁ। ଆଗକୁ ଆବାସ ଯୋଜନା ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ, ହେଲେ ଓଡ଼ିଶାର ବିଜେଡି ସରକାର ନିଜ ଖର୍ଚ୍ଚରେ ଘର ଦେବେ। ଯଦି ପଲିସ ସଭାରେ ଭୁଲ ଚୟନ ହେଉଛି ତେବେ ବିଜେପି ବୁଥ ସ୍ତରରେ ଯାଇ ଅବଜେକ୍ସନ କରୁ, ସେମାନେ କହୁଛନ୍ତି ମୋ ବୁଥ ସବୁଠୁ ମଜବୁତ, ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ବୁଥରେ ଅବଜେକ୍ସନ କରୁ। ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନେ ଷଡ଼ଯନ୍ତ୍ର କରି ଗତ 4 ବର୍ଷ ହେଲା ଓଡ଼ିଶାବାସୀ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଥିଲେ ତାଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଇ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଇ ଓଡ଼ିଶା ବିରୋଧୀ ହୋଇ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଟକେଇ ଦେଲେ ତାର ବିଜୁ ଜନତା ଦଳ ଘୋର ଭାବରେ ଆମେ ତାକୁ ନିନ୍ଦା କରୁଛୁ ଏବଂ ଦୃଢ଼ତାର ସହିତ କହିବାକୁ ଚାହୁଁଛୁ କି ଯେଉଁ 15 ଲକ୍ଷ ଲୋକଙ୍କର ଘରକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକେଇ ଦେଲେ ଏହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୈତିକ ଇତିହାସରେ ସବୁଠାରୁ କଳା ଅଧ୍ୟାୟ, ସବୁଠାରୁ କଳୁଷିତ ଅଧ୍ୟାୟ ବୋଲି ମୁଁ କହିବି। ଏହା କରିକି ସେମାନେ ଚେଷ୍ଟା କରୁଛନ୍ତି କିଛି ନା କିଛି ଜାଗାରେ ପଲିଟିକାଲ ମାଇଲେଜ୍ ନେବା ପାଇଁ, କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଏଇଠି ଓଡ଼ିଶାର ସ୍ୱାର୍ଥ ରକ୍ଷା କରୁଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ତାଙ୍କୁ ହିଁ ଭୋଟ ଦେଇଥିବା ପ୍ରତିନିଧିମାନଙ୍କର ଯେଉଁ ପ୍ରକାରର ଆଚରଣ ରହୁଛି ସେହି ଆଚରଣ ବିରୁଦ୍ଧରେ ଓଡ଼ିଶାବାସୀ ଏକତ୍ରିତ ହୋଇଛନ୍ତି ଏବଂ ତାର ନଜିର ଆମେ ଦେଖିବାକୁ ମିଳିଲୁ ଆପଣଙ୍କର ଜିଲ୍ଲା ପରିଷଦ ନିର୍ବାଚନରେ କେମିତିକା ବିଜୁ ଜନତା ଦଳକୁ 30ରୁ 30 ଜିଲ୍ଲା ପରିଷଦରେ ଓଡ଼ିଶାବାସୀ ଜୟଯୁକ୍ତ କରାଇକିରି ଯେଉଁ ପ୍ରକାର ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନେଲେ ଏଥିରୁ ସ୍ୱଷ୍ଟ ଜଣାପଡ଼ୁଛି କି ଏଥିରେ ଭାରତୀୟ ଜନତା ପାର୍ଟିଙ୍କର ମୁଖା ଖୋଲିଯାଇଛି। ବିଜୁ ଜନତା ଦଳ ଆମେ ସ୍ୱଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ଏହି ଯେଉଁ ଷଡ଼ଯନ୍ତ୍ର ଚାଲିଛି ଏ ଷଡ଼ଯନ୍ତ୍ର କେବଳ 15 ଲକ୍ଷ ଘର ଅଟକେଇବାର ନୁହେଁ, କିନ୍ତୁ ଏ ଷଡ଼ଯନ୍ତ୍ର ହେଉଛି କେମିତିକା ଆଗାମୀ ଦିନମାନଙ୍କରେ କେନ୍ଦ୍ର ସରକାର ଏହି ଯୋଜନାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଯାଉଛନ୍ତି। ସ୍ୱଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ, ଓଡ଼ିଶାବାସୀଙ୍କ ପାଖରେ ଆମେ ରଖିବା ପାଇଁ ଚାହୁଁଛୁ କି କେନ୍ଦ୍ର ସରକାର ଆଗକୁ ଆଉ ଘର ଦେବେ ନାହିଁ, ଏଇଟା ସେମାନେ ତାଙ୍କର ଭିତରିଆ ନିଷ୍ପତ୍ତି କରିସାରିଛନ୍ତି ଏବଂ ଯଦିଓ ତାଙ୍କର ଘର ସେମାନେ ଦେବେ ନାହିଁ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ନିଜ ଆଡୁ ଘର ଦେବ, ବିଜୁ ଜନତା ଦଳ ସରକାର ନିଜ ଆଡୁ ଘର ଦେବେ ଯଦି ସେମାନେ ଘର ବନ୍ଦ କରନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଗରିବ ଗୁରୁବାଙ୍କ ପାଖରେ ଖଣ୍ଡେ ଖଣ୍ଡେ ଘର ରହିବ। ସେହି ନିର୍ଯାସ ସେହି ନିଷ୍ପତ୍ତି ବିଜୁ ଜନତା ଦଳ ସରକାରର ସିଦ୍ଧାନ୍ତ ରହିଛି। କେନ୍ଦ୍ର ବିରୁଦ୍ଧରେ ଆମର ଯେଉଁ ସଂଗ୍ରାମ ରହିଛି ପ୍ରଧାନମନ୍ତ୍ରୀ ଆବାସକୁ ନେଇକରି ସେ ସଂଗ୍ରାମ ଜାରି ରହିବ, ବଳବତ୍ତର ରହିବ ଯେପର୍ଯ୍ୟନ୍ତ 15 ଲକ୍ଷ ଘର ଓଡ଼ିଶାବାସୀଙ୍କୁ ନ ମିଳିଛି। ଏବଂ ଗୋଟିଏ ଜିନିଷ ଆମେ କହିବା ପାଇଁ ଚାହିଁବୁ, ଜଣାପଡ଼ୁଛି ଯେମିତିକା ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯେଉଁ ପ୍ରକାର ଭାବରେ ଲୋକପ୍ରତିନିଧି ହୋଇ ଓଡ଼ିଶାବାସୀଙ୍କ ପାଖରୁ ଭୋଟ୍ ପାଇକରି ଓଡ଼ିଶାବାସୀଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ ଏଇଟା ବୋଧେ କୌଣସି ନା କୌଣସି ଜାଗାରେ ଯେଉଁମାନେ ଭୋଟ୍ ଦେଇଥିଲେ ତାଙ୍କ ପ୍ରତି ବୋଧେ ସେମାନଙ୍କର ଗୋଟେ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ କି ଯଦି ତୁମେ ଆମକୁ ଭୋଟ୍ ଦେବ ତାହେଲେ ତମ ବିରୁଦ୍ଧରେ ଆମେ କାମ କରିବୁ ଏବଂ ତମମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଆମେ କାମ କରିବୁ। ଶେଷରେ ଗୋଟିଏ ବିଷୟ ଆମେ କହିବା ପାଇଁ ଚାହିଁବୁ, ଯେଉଁଟାକି ଶ୍ରୀମୟୀ ମ୍ୟାଡାମ କହିଛନ୍ତି, ଆପଣମାନେ ଅନେକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏଲିଜିବୁଲ ଏବଂ ଇନ୍ଏଲିଜିବୁଲ ବିଷୟରେ, ହିତାଧିକାରୀଙ୍କ ବିଷୟରେ। ମୁଁ ଆଉଥରେ ପୁନରାବୃତ୍ତି ଖାଲି କରିକି ଶେଷ କରିବାକୁ ଚାହୁଁଛି, ଏଇ ଯେଉଁ ଚୟନ ପ୍ରକ୍ରିୟାଟି ଅଛି, ଚୟନ ପ୍ରକ୍ରିୟାଟି ନିର୍ଦ୍ଧାରିତ କିଏ କଲା? କେନ୍ଦ୍ର ସରକାର କଲା, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଦିଲ୍ଲୀରେ ଥିବା କଲା।
चयन प्रक्रिया रे पल्ली सभा ग्राम सभा से निर्णय लेकर आप्रुव करेंगे लिस्ट को ए निर्णय किए कला केन्द्र सरकार कले कहीं आप चुप बसिले जदि आपको असुविधा अच्छी जो तेरह क्राइटेरिया रही एक्सक्लूजन र कि यही हिताधिकारी चयन हो पार ना ए गाइडलाइन किए बनेला भारतीय जनता पार्टी शासित केन्द्र सरकार आपड़ कहीं चुप रही जदि आपको लगुच कि हिताधिकारी चयन उचित भाव में होना तेज़े गाइडलाइन बदलांतु गाइडलाइन आपणकर सरकार भारतीय जनता पार्टी सरकार आपणकर ही केन्द्र सरकार ए प्रकार निष्पत्ति नहीं कहीं बदलाऊ ना आउ गोटे बड़ गुरुत्व विषय जोटा कि श्रीमती मैडम कहले कि जदि आपणकर सत्साहस अच्छी बारंबार आपण कही आसुचंती कि नाई नाई भूल हो जाइछि भूल होउछि आज्ञा आपणक पुरा कहउचंती मोर बूथ सबुठ मजबूत सब बूथ रे आपणक लोक अछंती बोली आज्ञा आनु नाहंती पल्ली सभार ऑब्जेक्शन जो ऑब्जेक्शन रो अवधि गाइडलाइन रे दिया जाइछि से ऑब्जेक्शन रो अवधि रे आपण आपणक ऑब्जेक्शन फाइल करउ नाहंती कहउनाहंती एमाने होउचंती हिताधिकारी जो माने ठीक एमाने हिताधिकारी भूल सेरा पे कहियापे तो सत्साहस नाही मिछ प्रहेलिका सृष्टि करिकिरी ओडिसावासी को भंडेबार काम भारतीय जनता पार्टी न करू एवं आम गोटे विषय कही शेष करू यार तथ्य प्रमाण की प्रकार भाव में भारतीय जनता पार्टी सांसद माने दिल्ली दरबार में जाकर षड्यंत्र अटकैले ओडिसावासी प्रधानमंत्री आवास योजना एटा हूं तार स्पष्ट चित्र आपने रखा चाहू केमतीका केन्द्रमंत्री श्री गिरिराज सिंह पाखक से गले भारतीय जनता पार्टी सांसद मैंने कहले आज्ञा प्रधानमंत्री आवास योजना भूलभाल हो बंद कर दिंतु एही षड्यंत्र जो स्पष्ट साखी ए फोटो गुड़िक गणमाध्यम आग्रह आसी पिताजी ओडिशावासी सामने आम एही फोटो द्वारा जणवाक चाहू कि जो लोक प्रतिनिधि मानू आपशावासी चयन कर निर्वाचित कर दिल्ली दरबार को पठेले से भारतीय जनता पार्टी मान्यवर सांसद माने से माने ही जाकर आपणकर घर 15 लाख घर आपणकर दिल्ली में अटकैले ए प्रकार षड्यंत्रकारी माने जो माने ओडिशा विरोधी ओडिशावासी विरोधी गरीब विरोधी ए प्रकार लोकों को ठीक भाव में चिन्हवा दरकार कारण आपण माने ही एटा को इलेक्ट करिकरी निर्वाचित करी पठाई छथि। भुवनेश्वर कैमरा पर्सन हृषिकेश साहू आदर्श रिपोर्ट रिपोर्टर्स टुडे।